ଡାବୁଗାଁରେ ମା ଠାକୁରାଣୀ ଘର ଘର ବୁଲି ଭକ୍ତମାନଙ୍କୁ ଦେଲେ ଦର୍ଶନ। ସମସ୍ତଙ୍କ ଘରୁ ଗ୍ରହଣ କଲେ ଭୋଗ ନୈବେଦ୍ୟ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ମହା ଆଡ଼ମ୍ବର ସହକାରେ ମା ଠାକୁରାଣୀଙ୍କ କଳସ ଯାତ୍ରା ପାଳିତ ହୋଇଯାଇଛି। 22 ତାରିଖ ସନ୍ଧ୍ୟାରେ କୃଷି ଫାର୍ମ ପରିସରରେ ଥିବା ମା ଠାକୁରାଣୀଙ୍କୁ ପୂଜାର୍ଚ୍ଚନା ପରେ ବିରାଟ ଶୋଭାଯାତ୍ରାରେ ଶତାଧିକ ମହିଳା କଳସ ମୁଣ୍ଡାଇ ଗ୍ରାମ ପରିକ୍ରମା କରିଥିବା ବେଳେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ବହୁ ସଂଖ୍ୟାରେ ଦେଖିବା ପାଇଁ ଲୋକାରଣ୍ୟ ହୋଇଉଠିଥିଲା। ମାଙ୍କୁ ଆଣିବା ପାଇଁ କମିଟି ତରଫରୁ ଆତସବାଜି ଫୁଟାଇ, ବିଭିନ୍ନ ପ୍ରକାର ନୃତ୍ୟ ଗୀତ ସହ ବିଭିନ୍ନ ରୂପରେ ସଜେଇ ହୋଇ ତାଙ୍କର ପରିକ୍ରମା ଦର୍ଶକଙ୍କୁ ପ୍ରଦର୍ଶିତ କରି ସମସ୍ତଙ୍କୁ ଖୁସି କରାଇଥିଲେ। ରାତ୍ର 10 ଘଣ୍ଟାରେ କଳସୀ ମଣ୍ଡପରେ ପହଞ୍ଚିଥିଲା। ମାଙ୍କୁ କଳସୀ ମଣ୍ଡପରେ ରଖାଯାଇ ପୂଜାର୍ଚ୍ଚନା କରାଯାଇଥିଲା। 23 ତାରିଖ ଅପରାହ୍ନରୁ ଡାବୁଗାଁ ଓ ଡଙ୍ଗରିଗୁଡ଼ା ଗ୍ରାମ ପଞ୍ଚାୟତ ବିଭିନ୍ନ ଗ୍ରାମକୁ ଯାଇ ପ୍ରତି ଘର ଘର ବୁଲି ଭୋଗ ନୈବେଦ୍ୟ ଗ୍ରହଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇ ଆଶୀର୍ବାଦ କରିଥାନ୍ତି। ଗୋଟିଏ ଥର ଯାଇ ଭକ୍ତମାନଙ୍କ ପ୍ରଥମ ଦର୍ଶନ ଦିଅନ୍ତି। ପୁଣି 9 ଦିନ ଭିତରେ ଭକ୍ତମାନଙ୍କ ପାଖରୁ ପୁଣି ଥରେ ମେଲାଣି ନେଇ ଆଶୀର୍ବାଦ ଦେଇ ଯାତ୍ରା ଶେଷ କରି ମନ୍ଦିରକୁ ଫେରି ଆସିଥାନ୍ତି ମା ଠାକୁରାଣୀ। ମାଙ୍କ ଆଗମନକୁ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଘର ଆଗରେ ଝୋଟିରେ ଚିତା ବେଶ ସୁନ୍ଦର ଭାବେ ପକାଇ ଭୋଗ ନୈବେଦ୍ୟ ଦେବା ସହିତ କେହି କେହି ମାଙ୍କୁ ପଣା ଦେଇଥାନ୍ତି। ଆଗ୍ରହ ସହକାରେ ଭକ୍ତବୃନ୍ଦ ଭକ୍ତିଭାବରେ କରିଥାନ୍ତି। ବାଦ୍ୟନାଦ, ଘଣ୍ଟନାଦରେ ମାଙ୍କ ପ୍ରତୀକ କଳସ ସମସ୍ତଙ୍କ ଘରକୁ ଘର ବୁଲିବା ବେଶ ଆକର୍ଷଣୀୟ ହୋଇଉଠିଥିଲା। ମାଙ୍କ ସାଥିରେ ପୂଜାରୀ, ଶିରା ପ୍ରମୁଖ ଅନ୍ୟମାନେ ସହଯୋଗ କରିଥିଲେ। ନବଦିନ ଶେଷ ହେଲେ ମାଙ୍କୁ ପୁଣି ବାଦ୍ୟନାଦ ସହ ମହାପଟୁଆରରେ ନେଇଯିବେ ମାଙ୍କ ମନ୍ଦିରକୁ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି। ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।